ତମକୁ କଣ ମଜା ଲାଗିଛି ନା କଣ? ତମ ମାନଙ୍କ ସ୍ତ୍ରୀ ସବୁ ଯିବେ ଖରା ଛୁଟିରେ ମସ୍ତି କରିବେ, ଆଉ ମୋ ସ୍ତ୍ରୀ ଯିବନି? ରାକେଶ ସ୍ତ୍ରୀ ଯାଉଛି, ବିକାଶ ସ୍ତ୍ରୀ ଯାଉଛି, ସଞ୍ଜୀବ ସ୍ତ୍ରୀ ଯାଉଛି, ତୋ ସ୍ତ୍ରୀ ଯାଉଛି, ମୋ ସ୍ତ୍ରୀ କଣ ପାଗଳ ନା କଣ? ସିଏ ଯିବନି? ଏକୁଟିଆ ଏଠି ଘରେ ବସି କଣ କରୁଛି? ତୁ ଆମକୁ ଯାଇଯାଇ ଭାବୁଛୁ ନା କଣ? ତୁ ମୋ ସ୍ତ୍ରୀ କି ଜମା ଜାଣିନୁ। ସେ ଏବେ ଚାହିଁବ ମାନେ ଏବେ ବାହାରିବ ହେଲା। ତୁ ଚିନ୍ତା କରନି, ତୁ ମୋ ସ୍ତ୍ରୀ ଯିବ ମାନେ ଯିବ, 100% ଯିବ। କଥା ଦେ ମତେ। କଥା ଦଉଛି ମୁଁ ଯାହା ବି ହେଇଯାଉ ମୁଁ ଯିବି ମାନେ ଯିବି। ଆଇ ଶୁଣୁ, ସେ କଥା ହେଲାଣି, ଯିବ ମାନେ ଯିବ। କାହା ପାଖରେ ଦମ ଅଛି ତାକୁ ଅଟକେଇକି ଦେଖାଅ, ଦେଖାଅ ମତେ ଅଟକେଇକି। ସମସ୍ତେ ମୋ ସ୍ତ୍ରୀ ଯିବେ ଖରା ଛୁଟିରେ ମସ୍ତି କରିବେ, ତୁ ଗୋଟେ ଏକୁଟିଆ ରହିବ ନା କଣ? ନା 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 ମୁଁ ଯିବି, ଯିବି ମାନେ ନିହାତି ଯିବି। ତୁ ଯା ଯା, ମସ୍ତି କର ଯା। ହେଲେ ଧନ ମୁଁ କୋଉଠିକି ଯିବି? ଆମ ଘରକୁ। ତୁ କଥା ଦେଇଥିଲୁ ମତେ, ମୋ ସାଙ୍ଗରେ କହିଥିଲୁ କଥା ଦେଇଥିଲେ ପ୍ରମିଶ କରିଥିଲୁ। କଥା ଦେଇଥିଲି, କଥା ଦେବା ତମେ ଚୁଲିକି ଯାଉ।